ଭାରତକୁ ଯକ୍ଷ୍ମା ରୋଗ ମୁକ୍ତ କରିବା ଉଦ୍ଦେଶ୍ୟରେ ଭାରତ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଯକ୍ଷ୍ମା ରୋଗ ପ୍ରତିକାର କରିବା ପାଇଁ ଦେଶ ତଥା ରାଜ୍ୟର ଅନେକ ସ୍ଥାନରେ 24 ଏପ୍ରିଲ 14 ପର୍ଯ୍ୟନ୍ତ 21 ଦିନ ଧରି ଯକ୍ଷ୍ମା ହାରିବ ଭାରତ ଜିତିବ କାର୍ଯ୍ୟକ୍ରମ ହେଉଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିଖୋଲ ଗ୍ରାମରେ ଯକ୍ଷ୍ମା ରୋଗ ସମ୍ବନ୍ଧରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସଚେତନତା ରାଲି ମାଧ୍ୟମରେ ଗ୍ରାମ ପରିକ୍ରମା କରିବା ସହ ଶପଥପାଠ କରି ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଥିଲା। ଯକ୍ଷ୍ମା ହାରିବ ଦେଶ ଜିତିବ ଏହି ସ୍ଲୋଗାନ ଦେଇ ଗ୍ରାମବାସୀଙ୍କ ଉପସ୍ଥିତିରେ ରାଲି କରିବା ସହ ଲୋକଙ୍କୁ ସଚେତନ କରାଯାଇଛି। ଏଥିରେ କୋଦଳା ଏସ୍ଟିପିଏସ୍ ଗୀତାରାଣୀ ପାଢ଼ୀ, ଏଏନ୍ଏମ୍ ସିନେମା ନାଥ, ଚିଙ୍ଗୁଡ଼ିଖୋଲ ସିଏଚ୍ଓ ସବିତା ସାହୁ, ଟିଭିସି ଲିକି ରାଉତ, ଏମ୍ବିକେ ଲିଜା ରାଉତ, ସିଆର୍ପି ରୁନୁ ମହାରଣା, ଅଙ୍ଗନବାଡ଼ି କର୍ମୀ କୁନିମଣି ପଣ୍ଡା, ଛବି ମହାରଣା, ଦେବଜାନୀ ଦାସ, ଆଶାକର୍ମୀ ଝୁନୁ ପ୍ରଧାନ, ପ୍ରତିମା ମୁଦୁଲିଙ୍କ ସହ ଚିଙ୍ଗୁଡ଼ିଖୋଲ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଉପସ୍ଥିତ ଥିଲେ। ଆମ ଗାଁ ଟିଭି ମୁକ୍ତ ହବ, ଟିଭି ମୁକ୍ତ ଗାଁ କରିବା ପାଇଁ ମୁଁ ଦାୟିତ୍ୱବାନ। ଗଞ୍ଜାମରୁ ଅଶେଷ ପାତ୍ରଙ୍କ ରିପୋର୍ଟ।